ଜଣେ ଓଡ଼ିଶାର ଏମ୍ପି, ଯିଏକି ବିଗତ ସରକାରରେ ମିନିଷ୍ଟ୍ରିରେ ଥିଲେ, ତାଙ୍କୁ ମୋର ପ୍ରଶ୍ନ ଯେ ଭାଇନା, ତମେ ଜଣେ ମାନ୍ୟବର ବିଧାୟକ ନୁହଁ, ମାନ୍ୟବର ପାର୍ଲାମେଣ୍ଟେରିଆନ୍। ତାଙ୍କ ସାଙ୍ଗରେ ବୈଜୟନ୍ତ ପଣ୍ଡା ବି ଅଛନ୍ତି ଏବଂ ଆମର ଓଡ଼ିଶାରୁ ଯାଇଥିବା 20 ଜଣ ଏମ୍ପି ବି ଅଛନ୍ତି। ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ ଆଜ୍ ଏ କମନ୍ ମ୍ୟାନ୍ ଯେ ଅସ୍ମିତା ହିସାବରେ 20 ଜଣ ଏମ୍ପି ଆପଣ ଗଲେ ଓଡ଼ିଶାର ଭିତ୍ତିଭୂମି ସଜାଡ଼ିବା ପାଇଁ, ବିକାଶ କରିବା ପାଇଁ, ନା ଯେମିତି ଗାଁରେ ଗଣ୍ଡଗୋଳ ହୁଏ, ଗୋଟେ ଲୋକ ନାଁରେ ଏଫଆଇଆର ଦେଇକି ପୋଲିସ ଷ୍ଟେସନରେ ତାକୁ ଭିତ୍ତିହୀନ ଭାବରେ ଗୋଟେ ରଙ୍ଗ ବଦଳାଇବା ପାଇଁ ମିଥ୍ୟା ଆସ୍ଫାଳନ? ଏବଂ ଏଥିରୁ ଓଡ଼ିଶାବାସୀ ଶିଖିବେ କ'ଣ? ଆମ ଯୁବପିଢ଼ି ଶିଖିବୁ କ'ଣ? ଜଣେ ଏଜୁକେସନିଷ୍ଟ କ୍ୱେଶ୍ଚିନିଂ you. ଜଣେ ଭଲ ପାର୍ଲିଆମେଣ୍ଟେରିଆନ୍ ମିଷ୍ଟର ପାଣିଗ୍ରାହୀ, ସେମିତି ଆମର ଜଣେ ପାର୍ଲିଆମେଣ୍ଟେରିଆନ୍ ବି ଅଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଅପରାଜିତା ମ୍ୟାଡ଼ାମ୍, ତାଙ୍କୁ ବି ମୋର ପ୍ରଶ୍ନ। ଜଣେ ପାର୍ଲିଆମେଣ୍ଟେରିଆନ୍ ହିସାବରେ ରୂପ ରଙ୍ଗ ଦେଇ ତାକୁ ମିଥ୍ୟା ଆସ୍ଫାଳନ କରି, ସେ ବି ଜଣେ ପାର୍ଲିଆମେଣ୍ଟେରିଆନ୍ ରାହୁଲ ଗାନ୍ଧୀ, ସେ ଅନ୍ୟ ଧର୍ମର ହେଇଥାଇପାରେ, ଗୋଟେ ଓଡ଼ିଆ ହିସାବରେ କ୍ୱେଶ୍ଚିନିଂ you. ଆମର କଥାକୁ ନେଇକି ଆପଣ ପାର୍ଲିଆମେଣ୍ଟରେ ଝଗଡ଼ାଝାଟି କରିକି କେତେ ଦୂର ସତ୍ୟତା ପ୍ରକାଶ କରୁଛନ୍ତି? ଏହାଦ୍ୱାରା ଓଡ଼ିଶାର ମାନ୍ୟତା ଏବଂ ସମ୍ମାନ ନଷ୍ଟ ହେଉଛି। ଜଣେ କମନ୍ ମ୍ୟାନ୍ ହିସାବରେ କ୍ୱେଶ୍ଚିନିଂ you. କାଲି ସକାଳେ ଆମେ ମଧ୍ୟ ପାର୍ଲାମେଣ୍ଟରେ ହେଇପାରୁ। ଏଜୁକେସନିଷ୍ଟ ହିସାବରେ ପଚାରୁଛି। ଭିତ୍ତିହୀନ, ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ଆସ୍ଫାଳନ, ଗୋଟେ ପଲିଟିକାଲ ରାଜନୈତିକ ଦଳ ଫେଭରରେ ଆପଣ ଏଫଆଇଆର ଦେଇଛନ୍ତି। ସେ ଏଫଆଇଆର ଉପରେ ମୋର ପ୍ରଶ୍ନ। ହୁଏତ କାଲି ସକାଳେ ଫାଶୀ ଦଣ୍ଡ ହେଇଯାଇପାରେ। ଜୁଡ଼ିସିଆରିକି ଟାଣିବା ପୂର୍ବରୁ ତମେ ନିଜେ ଚିନ୍ତା କରିବାର ଥିଲା ଯେ ବହୁ ବର୍ଷର ତମେ ଜଣେ ବିଜ୍ଞ ଲୋକ, ତମେ ସଂସ୍କୃତରେ ବହୁତ କିଛି କରିପାର। ଓଡ଼ିଶାର ଅସ୍ମିତାର ପରିଚୟ କ'ଣ ଏଇଟା? ଆପଣଙ୍କୁ ତେଣୁ କ'ଣ ଲାଗୁଛି? ଗଣମାଧ୍ୟମକୁ ରିକ୍ୱେଷ୍ଟ, ଏ ଯେଉଁ ଚାଲିଛି ବିତର୍କ, ଏ ବିତର୍କରୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଜିନିଷ, ପ୍ରକୃତ ସତ୍ୟାସତ୍ୟ ବାହାରୁ, ନିର୍ଯାସ ବାହାରୁ, ଯାହାଫଳରେ ଆମେ ଓଡ଼ିଆ ପିଲା ଆପଣମାନଙ୍କୁ ସମ୍ମାନ ଦେଉଛୁ। ଏଡ଼େ ବଡ଼ ପାର୍ଲିଆମେଣ୍ଟ ଭିତରେ ଯଦି ଠେଲା ପେଲା ହେଲା, ଧରନ୍ତୁ ଗୋଟେ ଜୟଦେବ ଭବନ ଛୋଟିଆ ରାସ୍ତା, ଗାନ୍ଧୀ ମାର୍ଗ ଗୋଟେ ଛୋଟିଆ ରାସ୍ତା, କାଲି ସକାଳେ ସେ ଛୋଟ ପିଲାମାନେ କ'ଣ ପଚାରିବେ ଆପଣଙ୍କୁ? ଯେଉଁମାନେ ଆପଣ ଭୋଟ ଦେଇଛନ୍ତି, ସେ ଭୋଟର ମାନେ କ'ଣ ପଚାରିବେ ଆପଣଙ୍କୁ? ଆମମାନଙ୍କର କଥା ନେଇକି ପାର୍ଲିଆମେଣ୍ଟରେ ରଖି ଆପଣ ନିଜ ଦଳ, ନିଜ ସଂଗଠନ, ନିଜ ସଜାଡ଼ିବା, ନିଜ ପକେଟ ମନି ସଜାଡ଼ୁଛନ୍ତି। Questioning you again and again. ଇଏ କ'ଣ ଅସ୍ମିତାର ପରିଚୟ? ଇଏ କ'ଣ ଜଗନ୍ନାଥ ସଂସ୍କୃତିର ପରିଚୟ? We are nonsense, give you our vote to you like a nonsense. I asking you again and again. ୟା ଦ୍ୱାରା ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି, ଗଣତନ୍ତ୍ରକୁ ହତ୍ୟା କରିବାର ଗୋଟେ ପ୍ରହସନ ଚାଲିଛି। ଆସ୍କିଂ, କାହିଁକି ଗୃହମନ୍ତ୍ରୀ କହୁନାହାନ୍ତି? ତା ଉପରେ ମତାମତ ଦଉନାହିଁ, ସାଇଲେଣ୍ଟ ରହୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସମ୍ପୂର୍ଣ୍ଣ ମିଥ୍ୟା? ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଏକୁ ଗୋଟେ ବିତର୍କକୁ ନିଆଯାଉ। ପ୍ରତ୍ୟେକ ଗଣମାଧ୍ୟମକୁ ମୋ ରିକ୍ୱେଷ୍ଟ ଆଜ୍ ଏ କମନ୍ ମ୍ୟାନ୍, ମୁଁ ବି ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣଙ୍କୁ କହୁଛି, ୟା ପରେ ସ୍ୱତନ୍ତ୍ର ବିତର୍କ କରାଯାଉ, ଏହାର ନିର୍ଯାସ ବାହାରୁ ଏବଂ